ଉଠୁଛି ପଡ଼ୁଛି ଆଜି ସାରା ଶ୍ରୀମନ୍ଦିର ଯାତ୍ରାରୁ ଉଠିବେ ଜଗତ ଠାକୁର ଏକୁଟିଆ ଲକ୍ଷ୍ମୀ ମା ଅଭିମାନ କରି କବାଟ କିଳି କାନ୍ଦନ୍ତି କିଣିବେ ମନ କାଳି ଆସନ୍ତେ ରସଗୋଲା ପରି ମିଠା ଅଛି କି ଜଗତେ ରସଗୋଲା ସଙ୍ଗୀତ ନିରାତି ବିଷୟ ଦିନ ଆମେ ରସଗୋଲା ଦିବସ ବୋଲି ମାନୁ ଆଉ ସେଥିପାଇଁ ରସଗୋଲା ଆନ୍ଥେମ୍ଟି ତିଆରି ହେଇଛି। ଶୁଭ୍ରାଂଶୁ ବାବୁ ବହୁତ ସୁନ୍ଦର ଲେଖିଛନ୍ତି। ଆଗରୁ ଆମେ କରିଥିଲୁ ତିଆରି କରିଥିଲୁ ଭାଷା ସଙ୍ଗୀତ ଛେନାପୋଡ଼ ସଙ୍ଗୀତ, ଏଇଟା ରସଗୋଲା ସଙ୍ଗୀତ ଆସିଛି। ପୁରା ଗୀତଟି ଜଗନ୍ନାଥଙ୍କ ପାଇଁ ସମର୍ପଣ କରାଯାଇଛି ଆଉ ଆଶା କରୁଛି ଲୋକମାନଙ୍କୁ ଭଲ ଲାଗିବ। ଉଠୁଛି ପଡୁଛି ଆଜି ସାରା ଶ୍ରୀମନ୍ଦିର ଯାତ୍ରାରୁ ଉଠିବେ ଜଗତ ଠାକୁର ଏକୁଟିଆ ଲକ୍ଷ୍ମୀ ମା ଅଭିମାନ କରି କବାଟ କିଳି କାନ୍ଦନ୍ତି କିଣିବେ ମନ କାଳି ଆସନ୍ତେ ରସଗୋଲା ପରି ମିଠା ଅଛି କି ଜଗତେ ରସଗୋଲା। ପ୍ରତିବର୍ଷ ନୀଳାଦ୍ରି ବିଜୟରେ ଆମେ ସାରା ବିଶ୍ୱରେ ରସଗୋଲା ଦିବସ ଭାବରେ ଏଟାକୁ ପାଳନ କରୁଛେ, ଆସନ୍ତାକାଲି ମଧ୍ୟ ପାଳନ ହେବ। ସେଇ ରସଗୋଲା ଦିବସକୁ ଆଉ ଟିକେ ମଧୁର, ଆଉ ଟିକେ ରସାଳ, ଆଉ ଟିକେ ଉତ୍ସାହମୟ କରିବା ପାଇଁ ଆମେ ଗୋଟେ ଗୀତ ସେଥିରେ ଯୋଡ଼ିଲୁ, ରସଗୋଲା ସଙ୍ଗୀତ। ପ୍ରାୟ 11 ମିନିଟ୍ ଅବଧିର ଏ ଗୀତ, ଏଥିରେ ପାରମ୍ପରିକ ସଙ୍ଗୀତରୁ ଆରମ୍ଭ କରି ଆଧୁନିକତା ପର୍ଯ୍ୟନ୍ତ ସବୁର ତାର ଗୋଟେ ମିଶାମିଶି ଗୋଟିଏ ଭାବ ଏଥିରେ ରହିଛି। ଯେମିତିକି ଆମେ ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଶୈଳୀରୁ ଆରମ୍ଭ କରିଛୁ ଏବଂ ସେ ଭିତରେ ନୀତିଯୁଗୀୟ କବିମାନଙ୍କର କବିତା ଶୈଳୀରେ ଆରମ୍ଭ ହୋଇ ପୁଣି ଆଧୁନିକ ଭିତରେ ସରିଛି। ଯେମିତି ଗୋଟେ ଜାତିର, ଗୋଟେ ରାଷ୍ଟ୍ରର ଗୋଟେ ଜାତୀୟ ସଙ୍ଗୀତ ଥାଏ, ଆମ ରାଜ୍ୟର ଯେମିତି ଗୋଟେ ରାଜ୍ୟ ସଙ୍ଗୀତ ଥାଏ, ସେମିତି ରସଗୋଲା ପାଇଁ ଗୋଟେ ନୂଆ ଆନ୍ଥେମ୍, ଗୋଟେ ନୂଆ ସଙ୍ଗୀତ ବି ବଢ଼ିଆ। ଦେଖନ୍ତୁ ଆମର ଉଦ୍ଦେଶ୍ୟ ହେଉଛି ଆମ ଲୋକଙ୍କୁ, ଆମର ଯେଉଁ ଶ୍ରୋତା, ପପୁଲାର କଲଚର, ପ୍ରସିଦ୍ଧ କଲଚର ହେଲା ଗୀତ ନାଚ, ଏହାକୁ ଟିକେ ବେଶୀ ଲୋକ ଭଲ ପାଆନ୍ତି। ତା ମାଧ୍ୟମରେ ଲୋକଙ୍କୁ ଆମର ପରମ୍ପରା ସହ, ଆମ ସଂସ୍କୃତି ସହ ଯୋଡ଼ିବା ହେଉଛି ମୋର ଉଦ୍ଦେଶ୍ୟ। ମୋର ସେଇ ଉଦ୍ଦେଶ୍ୟ ନେଇକି ଆମେ ଗୀତଟି ଲେଖିଛୁ ଏବଂ ଗୀତରେ ସେଥିପାଇଁ ଗୋଟେ ପରମ୍ପରାର ଝଲକ, ପରମ୍ପରାର ଗୋଟେ ଛିଟା ଅଛି।